ମାଛ ବୋଝେଇ ଟ୍ରକ୍ରେ ନିଆଁ ଲାଗିଛି। ଖୁସିର କଥା ହେଲା ଯେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏଭଳି ଏକ ଅଘଟଣର ସୁଯୋଗ ନେଇ ସ୍ଥାନୀୟ ଲୋକେ କିଛି ରୋହି ଭାକୁର ମାଛ ବୋହି ନେଇଯାଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ହରିଡ଼ାମୂଳ ଘାଟିରେ ଆଜି ଭୋର ସକାଳୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ମାଛ ବୋଝେଇ ଟ୍ରକ୍ଟି ଆନ୍ଧ୍ରପ୍ରଦେଶରୁ କୋଲକାତା ଯାଉଥିଲା। ଆଜି ସନ୍ଧ୍ୟା ସୁଦ୍ଧା ମାଛ ବୋଝେଇ ଟ୍ରକ୍ଟି କୋଲକାତାରେ ପହଞ୍ଚିଥାନ୍ତା, କିନ୍ତୁ ମଝି ରାସ୍ତାରେ ଅର୍ଥାତ୍ ଗଞ୍ଜାମ ଜିଲ୍ଲାର ହରିଡ଼ାମୂଳ ଘାଟିରେ ଟ୍ରକ୍ଟି ଦୁର୍ଘଟଣାର ଶିକାର ହୋଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ଚଳନ୍ତା ମାଛ ବୋଝେଇ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ସୂଚନା ପାଇ ଖଲିକୋଟ ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦମକଳ ବାହିନୀର କର୍ମଚାରୀମାନେ ଟ୍ରକ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ସେମାନେ ଟ୍ରକ୍ର ଡ୍ରାଇଭର ଶିବାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। ଶିବାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲ୍ପର ନାଗରାଜଙ୍କ କୌଣସି କ୍ଷତି ହୋଇନାହିଁ, ତେବେ ଟ୍ରକ୍ରେ ନିଆଁ ଲାଗିଥିବା ବେଳେ ସ୍ଥାନୀୟ ଲୋକେ ଏଥିରୁ କିଛି ମାଛ ନେଇଯାଇଛନ୍ତି। ବରଫ ପେଟି ଭିତରେ ଥିଲେ ବି କିଛି ମାଛ ପୋଡ଼ି ଯାଇଥିବା ବେଳେ ଅପରାହ୍ନ 3:30 ପର୍ଯ୍ୟନ୍ତ ଟ୍ରକ୍ରେ ଥିବା ମାଛଗୁଡ଼ିକୁ ଅନ୍ୟ ସ୍ଥାନକୁ ନିଆଯାଇନଥିବାରୁ ପଚିଯାଇଛି। ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ ସକାଳ ଖବର।